ଗତକାଲି ଦିନବେଳେ ଇନ୍ଫୋସିଟି ଥାନାରେ ଗୋଟିଏ ଅପହରଣ ମାମଲା ରୁଜୁ ହୋଇଥିଲା। ସେ ଅପହରଣ ମାମଲା ତଦନ୍ତ ସମୟରେ ଚାଲିଥିବା ସମୟରେ ଗୋଟିଏ ମୃତଦେହ ତମାଣ୍ଡ ଥାନା ଅନ୍ତର୍ଗତ ପାତ୍ରପଡ଼ାର ଗୋଟିଏ ପୋଖରୀରେ ମିଳିଥିଲା। ପରେ ପରିଚୟ ତାଙ୍କର ଏଷ୍ଟାବ୍ଲିଶ୍ ହେଲା। ଯେଉଁ ବ୍ୟକ୍ତିଙ୍କର ଅପହରଣ ହୋଇଥିବାର ଅଭିଯୋଗ ହୋଇଥିଲା ସେ ମୃତଦେହ ତାଙ୍କର ଇନକ୍ୱେଷ୍ଟ କରାଯାଇଥିଲା। ଇନକ୍ୱେଷ୍ଟ ସମୟରେ ତାଙ୍କ ଶରୀରରେ କୌଣସି ବାହାରୁ ଦେଖାଯାଉଥିବା କ୍ଷତ ଜଣାପଡ଼ିନଥିଲା। ତାପରେ ଆମ ଭଲ ଭାବରେ ପୋଷ୍ଟମର୍ଟମ୍ କରିବା ପାଇଁ ଏମ୍ସରେ ଟିମ୍ ଅଫ୍ ଡକ୍ଟର ତାଙ୍କର FMT ଡିପାର୍ଟମେଣ୍ଟର ଡକ୍ଟରମାନଙ୍କ ଦ୍ୱାରା ଆମେ ତା'ର ପୋଷ୍ଟମର୍ଟମ୍ କରାଇଲୁ। ତଦନ୍ତକାରୀ ଅଧିକାରୀମାନଙ୍କ ଏକ ଟିମ୍ ମଧ୍ୟ ଗଠନ କରାହୋଇଥିଲା। ସେମାନେ ଏମ୍ସର ପୋଷ୍ଟମର୍ଟମ୍ କରିଥିବା ଡକ୍ଟରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ। ଯାହା ପ୍ରାରମ୍ଭିକ ସୂଚନା ମିଳିଛି ମୃତ୍ୟୁର କାରଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ଏହାକୁ ତଦନ୍ତ କରିବା ପାଇଁ ଇନ୍ଫୋସିଟି ଥାନାର କର୍ମଚାରୀ ଅଧିକାରୀ ସ୍ପେଶାଲ ସ୍କ୍ୱାଡ଼ର ଇନଚାର୍ଜ ଏବଂ ତାଙ୍କର ଷ୍ଟାଫ୍ କମାଣ୍ଡ ଏବଂ ଖଣ୍ଡଗିରି ଏଇଭଳିଆ ଏକ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଦିଗ ପ୍ରତି ତା'ର ତଦନ୍ତ ଚାଲିଛି। ପୋଷ୍ଟମର୍ଟମ୍ କରାହେଇନି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ। 302 ରିପୋର୍ଟ ହୋଇନାହିଁ। ଯେଉଁ କେସ୍ଟି ରୁଜୁ ହୋଇଥିଲା ଅପହରଣର, ସେ ଅପହରଣର ତଦନ୍ତ ଚାଲିଛି। ତାପରେ ଯାହା ଆମକୁ ଏଭିଡେନ୍ସ ମିଳିବ, କ୍ଲୁ ମିଳିବ, ସେ ଅନୁଯାୟୀ ତଦନ୍ତର ଆଗକୁ ଧାରା ଲାଗିବ। ସେଇ ଅଞ୍ଚଳରେ ଗୋଟେ ହୋଟେଲ ଅଛି, ସେ ହୋଟେଲରେ ସିଏ ରାତିରେ ଥିବାର ସୂଚନା ମିଳିଛି ଏବଂ କିଛି ଏଭିଡେନ୍ସ ମଧ୍ୟ ଆମକୁ ମିଳିଛି। ପୋଲିସ ସେ ଗୋଟେ ହୋଟେଲରେ ଯାଇକି କର୍ମଚାରୀମାନଙ୍କୁ ପଚରା ଉଚରା କରୁଛି ଏବଂ ହୋଟେଲରେ ଥିବା ବିଭିନ୍ନ ଏଭିଡେନ୍ସିଆରି ଭ୍ୟାଲୁ ଯାହା ବି ରଖୁଛି, ଟେକ୍ନିକାଲ ଡାଟା ହଉ କିମ୍ବା ଆଇ ୱିଟନେସେସ୍ ହଉ, ସମସ୍ତଙ୍କୁ ପଚରା ଉଚରା କରାହେଉଛି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ର ଭାଇଲେସନ୍ ହୋଇଛି, ରାତିରେ ହୋଟେଲ ଖୋଲା ରଖିବା, ବାର୍ ଖୋଲା ରଖିବା, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସେ ବାର୍କୁ ଏବେ ସିଲ୍ କରିଦିଆଯାଇଛି ଏବଂ BMC କର୍ତ୍ତୃପକ୍ଷକୁ ମଧ୍ୟ ଚିଠି ଲେଖାହେଉଛି। ନାଇଁ, ଆମକୁ ଏବେ କ'ଣ ଲାଗୁଛି କି ନ ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ କ'ଣ ଏଭିଡେନ୍ସ ମିଳୁଛି ଏବଂ ତଦନ୍ତ ସେଇ ଆଗରେ ସେଇ ଉପାୟରେ ଆଗକୁ ବଢ଼ିବ।